ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ରାଜ୍ୟସଭା ସମୀକରଣରେ ଏନ୍ଡିଏ ଓ ୟୁପିଏର ଉଭୟଙ୍କ ପାଖରେ ଶକ୍ତି ରହିଛି। ଜେଡିୟୁ ପ୍ରାର୍ଥୀ ହୋଇଥିବାରୁ ସେ ଚାହିଁବ ବିଜେଡି ଭଳି ୟୁପିଏରେ ନଥିବା ଦଳ ତାଙ୍କ ପ୍ରାର୍ଥୀକୁ ସମର୍ଥନ କରୁ। ଏହାସହ ବିଜେପି ବିଜେଡି ସମ୍ପର୍କ ଯେଉଁଠୁ ଆସିଲା ଲାଗୁଛି କଂଗ୍ରେସର ଚଷମା ଖରାପ ହୋଇଗଲାଣି। ନିର୍ବୋଧତାର କୌଣସି ଉତ୍ତର ନାହିଁ। ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ପଦ ପାଇଁ ନିର୍ବାଚନ ହେବ। ରାଜ୍ୟସଭାର ଯାହା ସମୀକରଣ, ସେ ସମୀକରଣରେ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏର ମଧ୍ୟ ଶକ୍ତି ଅଛି ଏବଂ ସମ ପରିମାଣର ଶକ୍ତି ୟୁପିଏର ମଧ୍ୟ ଅଛନ୍ତି। ଆଉ ଗୁଡ଼ିଏ ଦଳ ଅଛନ୍ତି ଯେଉଁମାନେ ଏନ୍ଡିଏରେ ବି ନାହାନ୍ତି କି ୟୁପିଏରେ ବି ନାହାନ୍ତି। ତେଣୁ ଏନ୍ଡିଏର ଜନତା ଦଳ ୟୁର ପ୍ରାର୍ଥୀପତ୍ର ଯେଉଁ ଦାଖଲ ହେଇଛି, ତେଣୁ ଜେଡିୟୁ ଚାହିଁବ ଯେ ସେମାନେ କେମିତି ଡେପୁଟି ଚେୟାରମ୍ୟାନ୍ ପଦ ଚିଣିବେ। ତେଣୁ ଏନ୍ଡିଏର ସମର୍ଥନ ତ ମିଳିବ, ଯେଉଁମାନେ ୟୁପିଏରେ ନାହାନ୍ତି ବିଜୁ ଜନତା ଦଳ ଭଳିଆ ଦଳ ସେମାନଙ୍କର ମଧ୍ୟ ସମର୍ଥନ ମାଗିଛନ୍ତି ଏବଂ ସେମାନେ ସମର୍ଥନ ଦେବେ। ୟା ସାଙ୍ଗରେ ବିଜେପି ବିଜେଡ଼ିର ସମ୍ପର୍କ କେଉଁଠୁ ଆସିଲା କଥା ହେଉଛି, ଆପଣ ଯେଉଁ ଚଷମା ପିନ୍ଧିବେ ସେ ଚଷମା ଯେମିତି ପାୱାର ପିନ୍ଧିବେ ଆପଣଙ୍କୁ ସେମିତି ଦିଶିବ। ମୋତେ ଲାଗୁଛି କଂଗ୍ରେସ ପାର୍ଟିର ଚଷମା ଖରାପ ହେଇଗଲାଣି, ତାଙ୍କୁ କିଛି ଦିଶୁନାହିଁ। ଇଏ ଡେପୁଟି ଚେୟାରମ୍ୟାନ୍ ନିର୍ବାଚନ ସାଙ୍ଗରେ ଓଡ଼ିଶାରେ ବିଜେପି ବିଜେଡ଼ି ମେଣ୍ଟର କି ବିଜେପି ବିଜେଡ଼ି ସମ୍ପର୍କର କୌଣସି ସମ୍ପର୍କ ନାହିଁ। ଆମେ କାଲି ବି ବିରୋଧୀ ଦଳରେ ଥିବୁ, ଆଜି ବି ବିରୋଧୀ ଦଳରେ ଅଛୁ, ଆସନ୍ତାକାଲି ମଧ୍ୟ ବିରୋଧୀର ଭୂମିକା ଆମେ ପାଳନ କରିବୁ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଓଡ଼ିଶାରେ ହରିବ। ଆଉ ଗୋଟେ କଥା ମଧ୍ୟ କଂଗ୍ରେସ କହିଛି କି ଯେହେତୁ ବିଜୁ ଜନତା ଦଳର ଅନେକ ନେତା ସିବିଆଇ ପଞ୍ଝାରେ ଅଛନ୍ତି, ସିବିଆଇ ରାଡାରରେ ଅଛନ୍ତି, ତ ତାକୁ ଢାଳ କରି ଯେଉଁ ବିଜେପି ସବୁବେଳେ ସମର୍ଥନ ମାଗୁଛି ଏବଂ ଡରଉଛି ମଧ୍ୟ ବୋଲି କଂଗ୍ରେସ କହୁଛି। ଚଷମା ଖରାପ ଏବଂ ଚଷମା ତାଙ୍କର ସ୍ଥାୟୀ ଭାବରେ ଖରାପ ତ ଆମେ ଚାହିଁବୁ। ଏ ଚଷମା ଖରାପ ପାଇଁ ସେମାନେ ଦୁଇ ଦୁଇଟା ନିର୍ବାଚନରେ 50ରେ ଅଟକିଗଲେ ଲୋକସଭାରେ, ଆଉ ଚଷମା ଖରାପ ଥିଲେ ଆକୁ ଇଏ 50 ବି ହେବ ନାହିଁ। ସବୁଦିନ ଏ ଖରାପ ଚଷମା ପିନ୍ଧିଥାନ୍ତୁ ଏବଂ କଂଗ୍ରେସ ଯେଉଁଟା କଂଗ୍ରେସ ମୁକ୍ତ ଭାରତ ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ ସେ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କଂଗ୍ରେସ ପାର୍ଟି ଆମକୁ ସାହାଯ୍ୟ କରୁଛି।